ଭାରତର ବିଶାଳ ଇତିହାସରେ କେବଳ ଜଣେ ରାଣୀ ଯିଏ କେବେ ପରାଧୀନ ହୋଇନାହାନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ସେ ହେଉଛନ୍ତି ଓଡ଼ିଶାର, ଯିଏ ନିଜ ବୀରତ୍ୱର ଗାଥା ଖଣ୍ଡା ଧାରାରେ ଲେଖିଛନ୍ତି। ଶସ୍ତ୍ର ଶାସ୍ତ୍ର ଏବଂ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରାଣୀ ସୁକଦେଇ ସିଏ ଥିଲେ ବଡମ୍ବାର ରାଜକୁମାରୀ ଏବଂ ବାଙ୍କିର ରାଣୀ। 1686 ମସିହାରେ କଟକର ବଡମ୍ବାରେ ଜନ୍ମ ନେଇଥିଲେ ଜଣେ ସୁନ୍ଦରୀ ଏବଂ ସାହସୀ କନ୍ୟା। ବାଲ୍ୟକାଳରୁ ଯୁଦ୍ଧ କଳା ଏବଂ ଖଣ୍ଡା ଚାଳନାରେ ପାରଙ୍ଗମ ଥିଲେ। ସେ ବାଙ୍କି ରାଜା ଧନଞ୍ଜୟଙ୍କୁ ବିବାହ କରି ହୋଇଥିଲେ ବାଙ୍କିର ମହାରାଣୀ। ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ବେଳେ ଖୋର୍ଦ୍ଧା ରାଜା ଗୋପୀନାଥଙ୍କ ନିମନ୍ତ୍ରଣରେ ତାଙ୍କୁ ଭେଟିବାକୁ ଯାଇଥିଲେ। ସେଠାରେ ଖୋର୍ଦ୍ଧା ରାଜା ରାଣୀ ସୁକଦେଇଙ୍କର ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାଙ୍କୁ ପାଇବାକୁ ଆଶା କରିଥିଲେ ଏବଂ ରାଜା ଧନଞ୍ଜୟଙ୍କୁ ରାଣୀଙ୍କୁ ପରିତ୍ୟାଗ କରିବା ପାଇଁ ଚିଠି ପଠାଇଥିଲେ, ଯେଉଁଥିପାଇଁ ବାଙ୍କି ଏବଂ ଖୋର୍ଦ୍ଧା ଭିତରେ ହୋଇଥିଲା ଏକ ବିଶାଳ ଯୁଦ୍ଧ। ଏହି ଯୁଦ୍ଧରେ ରାଜା ଧନଞ୍ଜୟଙ୍କର ନିହତ ହୋଇଥିଲା, କିନ୍ତୁ ସେତେବେଳେ ରାଣୀ ସୁକଦେଇ ସାହସ ବାନ୍ଧି କହିଥିଲେ, ମୁଁ କ୍ଷତ୍ରିୟ ବଂଶୀ ଏବଂ ମୁଁ ଏହାର ସଠିକ ଜବାବ ଦେବି। ନିଜର ନାବାଳକ ପୁତ୍ରକୁ ଘରେ ଛାଡ଼ି ବାହାରି ପଡ଼ିଥିଲେ ରଣକ୍ଷେତ୍ରକୁ। ଖୋର୍ଦ୍ଧା ସେନା ତୁଳନାରେ ବାଙ୍କି ସେନା କମ୍ ଥିବା ସତ୍ତ୍ୱେ ରାଣୀ ସାହସିକତାର ସହିତ ଲଢ଼ି ଖୋର୍ଦ୍ଧା ରାଜାଙ୍କୁ ପରାଜୟ କରିବା ସହ ବନ୍ଦୀ କରିଥିଲେ।